ଧର୍ମ କରମ ସବୁ ଖାଇଗଲେ ପୋଡ଼ି ସରଗକୁ ବାନ୍ଧୁଅଛି ଏ ମଣିଷ ସିଡ଼ି କର୍ମ ଫଳ ଅନୁସାରେ ଭୋଗରେ ମଣିଷ ଅଳ୍ପ ଦିନରେ ପୁରେ ପାପର କଳସ ଦୈବ ଦୌଡ଼ି ଏ ମଣିଷ ଗାଈ ଦୈବ ଦୌଡ଼ିରେ ଏ ମଣିଷ ଗାଈ ଜେଣିକି ଓଟାରେ ସେଣେ ଯାଏ ସିଏ ଧନରେ ବାଇ ମନ ରେ ବାଇ ମନ ଏ ବାଇ ମନ ରେ ବାଇ ମନ ହୀରାକୁଦ ପାରାଦୀପ ଏକାଠି ହୋଇବ ହଜାର ହଜାର ଗ୍ରାମ ଜଳମଗ୍ନ ହେବ